ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର, ଜିତେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଜଙ୍ଗଲରେ ଛାଡ଼ିବାକୁ ଆଣିଛେ ଚିତ୍ରାବୋଡ଼ା ବା ରେସେଲ୍ ଭାଇପର। ଆସନ୍ତୁ ଜାଣିବା ରେସେଲ୍ ଭାଇପର ବିଷୟରେ କିଛି। ରେସେଲ୍ ଭାଇପର ତ କେଉଁ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଏହି ସାପ ସାଧାରଣ ଭାବରେ ଇଣ୍ଡିଆରେ ଦେଖିବାକୁ ମିଳିଥାଏ, ଶ୍ରୀଲଙ୍କାରେ, ବାଂଲାଦେଶରେ, ନେପାଳ, ପାକିସ୍ତାନ ଏବଂ ସାଉଥ ଏସିଆରେ ଦେଖିବାକୁ ମିଳନ୍ତି। ଆସନ୍ତୁ ଜାଣିବା ରେସେଲ୍ ଭାଇପରର କେଉଁ କେଉଁ ବିଷ ଗୁଣ। ସାଧାରଣ ଭାବେ ରେସେଲ୍ ଭାଇପର ମଧ୍ୟମ ସାଇଜର ଯଦି ସାପ ହୋଇଥାଏ, ତାହେଲେ ଏହା ଶରୀରରେ 250 ଗ୍ରାମ ଏବଂ 1.5 ଗ୍ରାମର ବିଷ ଥାଏ। ଏହି ସାପ ସାଧାରଣ ଭାବେ ଗୋଟିଏ ଥର କାମୁଡ଼ିଲେ 40ରୁ 70 ମିଲି ବିଷ ଛାଡ଼ିଥାଏ। ଆସନ୍ତୁ ଜାଣିବା ସାପ କାମୁଡ଼ିଲା ଲକ୍ଷଣ। ଏହି ସାପ କାମୁଡ଼ା କ୍ଷତ ସ୍ଥାନ ଚାରିପାଖରେ କଷ୍ଟଦାୟକ ହୋଇଥାଏ, ସାଧାରଣତଃ ରକ୍ତ ବୋହିଥାଏ। ଏହି ସାପ କାମୁଡ଼ିବା 20 ମିନିଟରେ ପରିସ୍ରା ଏବଂ ବିଷ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ବ୍ଲଡ଼ ପ୍ରେସର, ହାର୍ଟ ବିଟ୍ରେ କମି ଯାଇଥାଏ ଏବଂ ପ୍ରଭାବ ପଡ଼ିଥାଏ। ପ୍ରାୟ ଜୀବଙ୍କର ବାନ୍ତି ହୋଇଥାଏ ଓ କ୍ଷତ ସ୍ଥାନ ପୋଡ଼ା ଜଳା ହୋଇଥାଏ। 20ରୁ 30 ମିନିଟ୍ ଭିତରେ କିଡ଼ନୀ ଫେଲ୍ ହେବାର ବି ସମ୍ଭାବନା ଥାଏ ଏବଂ